ଆପଣ ହସି ହସି ମରିବାକୁ ଚାହୁଁଛନ୍ତି ନା କାନ୍ଦି କାନ୍ଦି ମରିବାକୁ ଚାହୁଁଛନ୍ତି? ଦୁଇଟି ଜବାବ। ଆପଣ ଜାଣିଛନ୍ତି ଜଣେ ମଣିଷ ଆୟୁଷ କ'ଣ ପାଇଁ ଯାଏ? ଆୟୁଷରେ ଦୁଇଟି ଚାନ୍ସ ଥାଏ, ମରିବା 50 ଭାଗ, ବଞ୍ଚିବା ବି 50 ଭାଗ ଥାଏ। ଜଣେ ଏମିତି ପେସେଣ୍ଟ ଥିଲେ 7 ମାସ କାଳ ମରିଲେନି କିନ୍ତୁ କାନ୍ଦି କାନ୍ଦି ଥାଏ। ଡକ୍ଟର ପଚାରିଲେ, ବାବୁ ତୋର ଶେଷ ଇଚ୍ଛା କ'ଣ? ସେ କ'ଣ କହିଲେ ଜାଣିଛନ୍ତି? ମୁଁ ଆଜ୍ଞା ଜୀବନରେ ବହୁତ କମେଇଛି, ଟଙ୍କା ପଇସା ବହୁତ ଜିନିଷ କମେଇଛି, କିନ୍ତୁ କାହା ପ୍ରତି ମୁଁ ସଂସ୍କାର ଦେଖିନି, କାହା ପ୍ରତି କିଛି ଭଲ ପାଇବା ବାଣ୍ଟିନି ଏବଂ କାହାକୁ ସାହାଯ୍ୟ କରିବାର ଇଚ୍ଛା ଥିଲା କିନ୍ତୁ କାହାକୁ ସାହାଯ୍ୟ ବି କରିନି। ମୋ ମନରେ ଏତେ କୋହ ଅହଙ୍କାର ଭାବ ବଢ଼ିଲା, ମୁଁ କାହାକୁ କିଛି କରିନି। ଏବେ ଇଚ୍ଛା ହେଉଛି ମୁଁ କାହାକୁ ସାହାଯ୍ୟ କରନ୍ତି କିନ୍ତୁ ମୁଁ କରିପାରୁନି। ଆଜ୍ଞା ତା ପାଖରେ ଏତେ ଚିନ୍ତାଧାରା, ଖରାପ ଚିନ୍ତାଧାରା ମନର ପ୍ରକୃତି ବଢ଼ି ଯାଇଥାଏ, ସେ ନା ମରିପାରୁଛି ନା କାହାକୁ କିଛି ସାହାଯ୍ୟ କରିପାରୁଛି। ଟଙ୍କା ପଇସା ଏସବୁ କିଛି ମାଇନା ରଖେନି, ବାସ୍ କିଛିଟା ଭଲ ପାଇବା, ଏସବୁକୁ ନେଇକି ଆମେ ଉପରକୁ ଯିବା। ଆଉ କିଛି ହେବନି, ସବୁ ଆପେ ଆପେ ଚାଲିଯିବ। ଜୟ ଜଗନ୍ନାଥ।